ଏବେବେ ଆପଣମାନଙ୍କପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଆଜି ସୁନା ଦର ବହୁତ ହ୍ରାସ ଘଟି ଦେଖିବାକୁ ମିଳୁଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ତା ଛଡ଼ା ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ 22 କ୍ୟାରେଟ୍ ଗୋଲ୍ଡ ଟୁଡ଼େ ଆଜିର 1 ଗ୍ରାମ୍କୁ ରହିଛି 4601 ଟଙ୍କା। ସେହିଭଳି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି 1 ଗ୍ରାମ୍ ପିଛା ଆଜି 40 ଟଙ୍କା କମିଛି। ତ ସେହିଭଳି ଭାବେ 8 ଗ୍ରାମ୍କୁ ରହିଛି 36808 ଟଙ୍କା, ସେହିଭଳି 8 ଗ୍ରାମ୍ ପିଛା ଆଜି 250 ଟଙ୍କା କମିଛି। ତ ସେହିଭଳି ଭାବେ 10 ଗ୍ରାମ୍କୁ ରହିଛି 46010 ଟଙ୍କା, ସେହିଭଳି 10 ଗ୍ରାମ୍ ପିଛା ଆଜି 600 ଟଙ୍କା କମିଛି। ଏବଂ 100 ଗ୍ରାମ୍କୁ ରହିଛି 460100 ଟଙ୍କା, ସେହିଭଳି 100 ଗ୍ରାମ୍ ପିଛା ଆଜି 2000 ଟଙ୍କା କମିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡ଼େ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡ଼େ ଆଜିର 1 ଗ୍ରାମ୍କୁ ରହିଛି 4829 ଟଙ୍କା, ସେହିଭଳି 1 ଗ୍ରାମ୍ ପିଛା ଆଜି 50 ଟଙ୍କା କମିଛି। ତ ସେହିଭଳି ଭାବେ 8 ଗ୍ରାମ୍କୁ ରହିଛି 38632 ଟଙ୍କା, ସେହିଭଳି 8 ଗ୍ରାମ୍ ପିଛା ଆଜି 270 ଟଙ୍କା କମିଛି। ଏବଂ 10 ଗ୍ରାମ୍କୁ ରହିଛି 48290 ଟଙ୍କା, ସେହିଭଳି 10 ଗ୍ରାମ୍ ପିଛା ଆଜି 700 ଟଙ୍କା କମିଛି। ଏବଂ 100 ଗ୍ରାମ୍କୁ ରହିଛି 482900 ଟଙ୍କା, ସେହିଭଳି 100 ଗ୍ରାମ୍ ପିଛା ଆଜି 2200 ଟଙ୍କା କମିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡ଼େ ଆଜିର ନୂଆ ରେଟ୍। ତ ଏଭଳି ଭାବେ ସୁନା ରେଟ୍ ଆଗକୁ କେତେ କମିବ କେତେ ବଢ଼ିବ ସବୁକିଛି ଡିଟେଲ୍ସ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।